ଲକ୍ଷ୍ୟ ଏବଂ ଆଗ୍ରହ ଆଗରେ ସବୁକିଛି ହାର ମାନେ ଲୋକଙ୍କ ଭିତରେ ପୁସ୍ତକ ପ୍ରତି ଆଗ୍ରହ ବୃଦ୍ଧି କରିବା ଉଦ୍ଦେଶ୍ୟରେ କଟକ ସୂତାହାଟ ଅଞ୍ଚଳରେ ମନୋଜ ରାଉତ ପ୍ରତିଷ୍ଠା କରିଛନ୍ତି ଏକ ଲାଇବ୍ରେରୀ। 3500 ପୁସ୍ତକ ସାଙ୍ଗକୁ ସାଇତି ରଖିଛନ୍ତି ଅନେକ ଡାକ ଟିକଟ। ମନୋଜଙ୍କର ଏହି ଲାଇବ୍ରେରୀରେ ଏବେ ପୁସ୍ତକ ପ୍ରେମୀଙ୍କର ଭିଡ଼ ଦେଖିବାକୁ ମିଳେ। ଉପକୃତ ହେଉଛନ୍ତି ଆଖପାଖର ପିଲାଠାରୁ ବୟସ୍କ ସମସ୍ତେ। ଡିଜିଟାଲ ଯୁଗରେ କମୁଛି ପୁସ୍ତକ ପ୍ରତି ଲୋକଙ୍କ ଆଗ୍ରହ, ବହି ଛାଡ଼ି ମୋବାଇଲରେ ବ୍ୟସ୍ତ ପିଲାଠୁ ବୟସ୍କ। ଲୋକଙ୍କ ଭିତରେ ପୁସ୍ତକ ପ୍ରତି ରୁଚି ବଢ଼ାଇବା ପାଇଁ କଟକ ସୂତାହାଟ ନ୍ୟୁ କଲୋନୀର ମନୋଜ ରାଉତ ନିଜ ଉଦ୍ୟମରେ ଖୋଲିଛନ୍ତି ଏକ ସୁନ୍ଦର ଲାଇବ୍ରେରୀ, ଆଉ ଏଥିରେ ରହିଛି ପାଖାପାଖି 3500 ପୁସ୍ତକ। ଛୋଟ ପିଲାଙ୍କ ଗପ ବହି, ପୁରାଣ, ଉପନ୍ୟାସ ସାଙ୍ଗକୁ ରହିଛି ବିଭିନ୍ନ ବିଭାଗର ପାଠ୍ୟ ପୁସ୍ତକ। ଆଗରୁ କିଛି ବହି କଲେକ୍ସନ୍ କରିକି ରଖିଥିଲି, ତାପରେ କିଛି ଅଧିକା କଲେକ୍ସନ୍ କରିଛି। ଅଛି ଗଳ୍ପ, ଏକାଙ୍କିକା ଏବଂ ଉପନ୍ୟାସ, ଆଉ କିଛି ପୂଜା ବହି ଅଛି, କିଛି ଧର୍ମ ଗ୍ରନ୍ଥ ଅଛି, ଆଉ ପିଲାଙ୍କ ବହି କିଛି ଅଛି। ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ପିଲାମାନେ ଆସିକି ବସିଲେ ତାଙ୍କୁ ପଢ଼ିବାକୁ ବହି ସବୁ ଦିଅନ୍ତି, ତାକୁ ଏନକରେଜ୍ କରନ୍ତି ବହି ସବୁ ପଢ଼ିବା ପାଇଁ, ଆଉ ପିଲା ସବୁ ଆଗ୍ରହ କରି ଆସନ୍ତି ପଢ଼ନ୍ତି, ମୁଁ ବି ନିଏ ବେଳେବେଳେ ତାଙ୍କ ପାଖରୁ ଏଠୁ। ମନୋଜଙ୍କ କହିବା କଥା, ଲାଇବ୍ରେରୀ ପାଇଁ ବହୁ କଷ୍ଟ କରିବାକୁ ପଡ଼ିଛି, ପୁସ୍ତକ ପ୍ରତି ଥିବା ଆଗ୍ରହ ତାଙ୍କୁ ଏହି ଲାଇବ୍ରେରୀ ପ୍ରତିଷ୍ଠାରେ ସହଯୋଗ କରିଛି। 5 ବର୍ଷ ହେଲା ବିଭିନ୍ନ ସ୍ଥାନରୁ କଲେକ୍ସନ୍ କରିଛନ୍ତି ପୁସ୍ତକ ସାଙ୍ଗକୁ ଡାକ ଟିକେଟ। ଘରେ ଲାଇବ୍ରେରୀ କରିବା ପରେ ଆଖପାଖର ପିଲାମାନେ ବେଶ ଉପକୃତ ହେଉଛନ୍ତି। ଏଠି ବିଭିନ୍ନ ପ୍ରକାର ବହି ଅଛି, ମୁଁ ପ୍ରାୟତଃ ଏଠି ଗପ ବହି ନେଇକି ପଢ଼େ, ଡିକ୍ସନାରୀ, ୱାର୍ଡ ବୁକ୍, ସବୁକିଛି ବହି ନେଇକି ପଢ଼େ। ପ୍ରାୟ ପିଲା ତ ଆସନ୍ତି ଏଠି ବହି, ଗପ ବହି ହେଉ, କୌଣସି କବିତା ବହି ହେଉ, ଡିକ୍ସନାରୀ, ସବୁ ବହି ତ ଏଠି ଅଛି, ପଢ଼ିବା ପାଇଁ ଆସନ୍ତି। ଏଠି ମୁଁ ଯେତେବେଳେ କିଛି ଡାଉଟ୍ ହୁଏ କି ମୁଁ ଡିକ୍ସନାରୀ ଦେଖେ, ଆଉ ମୋତେ ଗପ ବହି ପଢ଼ିବାକୁ ବି ବହୁତ ଭଲ ଲାଗେ। ଯେତେବେଳେ ଏଠି ଗପ ବହି ଥାଏ ମୁଁ ଆସିକି ନେଇକି ପଢ଼େ, ଆଉ ମୋର କିଛି ଡାଉଟ୍ ହେଲେ ଡିକ୍ସନାରୀ ଆସି ଦେଖେ ପାଠ ପଢ଼ାରେ। ପୁସ୍ତକ ପ୍ରତି ଲୋକଙ୍କ ଆଗ୍ରହ ବୃଦ୍ଧି ପାଇଁ ଆଗକୁ ବି ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ସୂତାହାଟର ମନୋଜ। ଏବେ ସମସ୍ତେ ମୋବାଇଲରେ ପ୍ରାୟ ମଜି ହେଇ ରହୁଛନ୍ତି, ତେବେ ତଥାପି ପୁସ୍ତକର ଯେ ଗୁରୁତ୍ୱ ରହିଛି ଏ କଥାକୁ ବୁଝିଛନ୍ତି କଟକ ସୂତାହାଟ ଅଞ୍ଚଳର ମନୋଜ। ସେଇଥିପାଇଁ ତ ପ୍ରାୟ 5 ବର୍ଷ ହେବ ଗୋଟିଏ ଗୋଟିଏ କରି ସାଉଁଟୁଛନ୍ତି, ନିଜ ଘରରେ ଏକ ଲାଇବ୍ରେରୀ କରିଛନ୍ତି। ଏବେ ବି ପିଲାମାନେ ଆସୁଛନ୍ତି, ବଡ଼ ଲୋକମାନେ ମଧ୍ୟ ଆସୁଛନ୍ତି, ପୁସ୍ତକ ପଢ଼ୁଛନ୍ତି ଏବଂ ତା'ର ଗୁରୁତ୍ୱ ବୁଝୁଛନ୍ତି। ସତରେ ତାଙ୍କ ଉଦ୍ୟମ ପ୍ରଶଂସନୀୟ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ପାରାଦୀପ IOCL ରିଫାଇନାରୀ ନିକଟରେ ପ୍ରତିଷ୍ଠା ହେବ ପ୍ଲାଷ୍ଟିକ୍ ପାର୍କ, ସେଠାରୁ ହିଁ ପ୍ରସ୍ତୁତ ହେବ ନିତ୍ୟ ବ୍ୟବହାର୍ଯ୍ୟ ପ୍ଲାଷ୍ଟିକ୍ ସାମଗ୍ରୀ। IOCL ଆଉ ଇଡ୍କୋର ମିଳିତ ସହଯୋଗରେ ପାର୍କ ପ୍ରତିଷ୍ଠା ହେବାକୁ ଯାଉଛି। ତେବେ ଆସନ୍ତା ନଭେମ୍ବରରେ ସାମଗ୍ରୀ ଉତ୍ପାଦନ ଲକ୍ଷ୍ୟ ରଖାଯାଇଥିବା ବେଳେ ପାର୍କରେ ପୁଞ୍ଜିନିବେଶ କରିବା ପାଇଁ ମଙ୍ଗଳବାର ଉତ୍କଳ ଚାମ୍ବର୍ସ ଅଫ୍ କମର୍ସରେ ମିଳିତ ବୈଠକ ବସିଥିଲା। ଏଥିରେ ଶିଳ୍ପପତି ବ୍ୟବସାୟୀମାନେ ଯୋଗ ଦେଇଥିଲେ। ଏ ପାର୍କ ଲାଗି ଇଡ୍କୋ ପକ୍ଷରୁ 120 ଏକର ଜମି ଯୋଗାଇ ଦିଆଯାଇଛି। ଜମିରେ 15ରୁ 20ଟି ୟୁନିଟ୍ ପ୍ରତିଷ୍ଠା କରାଯିବ। ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି IOCL ଓ ଇଡ୍କୋ ପକ୍ଷରୁ କୁହାଯାଇଛି। पारादीप में प्लास्टिक पार्क इंडियन ऑयल और इडको के जॉइंट वेंचर से बनाया जा रहा है। इसका पर्पज़ है पारादीप में जो पेट्रोकेमिकल्स में अपॉर्चुनिटी आ रही है इंडस्ट्री के लिए, नया इन्वेस्टमेंट करने के लिए, तो उसके लिए वहां पर इंडस्ट्री सेटअप करने के लिए ये प्लास्टिक पार्क बनाया जा रहा है। 120 एकर जमी ऊपर IOCL रिफाइनरी पाखे ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ କରିବାର ଅଛି, ଆଉ ଇଡ଼କୋ IOCL ମିଳିତ ଭାବରେ କରୁଛନ୍ତି। ସେ କରିବା ଦ୍ୱାରା ପ୍ଲାଷ୍ଟିକ୍ ପାର୍କ ଇନ୍ଭେଷ୍ଟରମାନଙ୍କୁ ଏଠି ପ୍ରୋତ୍ସାହନ ମିଳିବ, ଯେଉଁଟାକି ଆମର ଆଗରୁ ନଥିଲା। ଏଇ ଦୃଷ୍ଟିରୁ ଏଇଟା ଓଡ଼ିଶା ପାଇଁ ବହୁତ ଲାଭଜନକ ହେବ, ଆଉ ଆମର ଏଣ୍ଟରପ୍ରେନର୍ମାନେ ଏହାର ଫାଇଦା ନେବା ଉଚିତ। ଆଜିର ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଉଛି ଇଡ଼କୋ ଏବଂ IOCL ଏବଂ ଇପିକଲ୍ ଆସିଛନ୍ତି ଆମର ଏଣ୍ଟରପ୍ରେନର୍ମାନଙ୍କୁ, ଆମର ଯେଉଁ ମେମ୍ବରମାନଙ୍କୁ କହିବା ପାଇଁ ଯେ ପ୍ଲାଷ୍ଟିକ୍ ପାର୍କରେ ଆପଣ ଇନ୍ଭେଷ୍ଟ କରନ୍ତୁ।